ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ ଅପଡେଟ୍। ସମସ୍ତ ସ୍କୁଲର ସମୟରେ ପରିବର୍ତ୍ତନ କରି ଦିଆଯାଇଛି। ତେବେ ଏହାକୁ ନେଇ କ'ଣ ଆସିଛି ଅପଡେଟ୍ଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ହେଲେ ତା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ହରିୟାଣା ଶିକ୍ଷା ନିର୍ଦ୍ଦେଶାଳୟ ରାଜ୍ୟର ସମସ୍ତ ସ୍କୁଲର ସମୟରେ ପରିବର୍ତ୍ତନ କରିଦେଇଛନ୍ତି। ଏହି ପରିବର୍ତ୍ତନ ଆଗାମୀ 15 ତାରିଖରୁ ସମସ୍ତ ସ୍କୁଲ ପାଇଁ ଲାଗୁ ହୋଇଯିବ। ପରିବର୍ତ୍ତିତ ସମୟସୂଚୀ ଅନୁଯାୟୀ ସ୍କୁଲ ସିଙ୍ଗଲ ସିଫ୍ଟରେ ସକାଳ 9:30ରୁ ଆରମ୍ଭ ହେବ ଓ ଦ୍ୱିପହର 3:30ରେ ଶେଷ ହେବ। ସେହିପରି ରାଜ୍ୟରେ ଡବଲ ସିଫ୍ଟ ସ୍କୁଲରେ 2ଟି ସେସନ ପରିଚାଳିତ ହେବ। ପ୍ରଥମ ସେସନ ସକାଳ 7:55ରୁ 12:30 ପର୍ଯ୍ୟନ୍ତ ଓ ଦ୍ୱିତୀୟ ସେସନ 12:40ରୁ 5:15 ପର୍ଯ୍ୟନ୍ତ ଚାଲିବ। ଏଠାରେ ସୂଚାଇ ଦିଆଯାଇପାରେ କି ହରିୟାଣାରେ ପ୍ରତିବର୍ଷ 1 ଡିସେମ୍ବରରୁ ସ୍କୁଲ ଟାଇମିଂରେ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଏହି ଆଦେଶ ଶୀଘ୍ର ଆସିଯାଇଛି। ହରିୟାଣା ଶିକ୍ଷା ବିଭାଗ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଏହି ପରିବର୍ତ୍ତନକୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 8 ନଭେମ୍ବରରେ ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ଏକ ନିର୍ଦ୍ଦେଶନାମା ଜାରି କରି ଦିଲ୍ଲୀରେ ବାୟୁ ପ୍ରଦୂଷଣ କାରଣରୁ ସମସ୍ତ ସ୍କୁଲରେ ଡିସେମ୍ବରରେ ହେବାକୁ ଥିବା ଶୀତ ଛୁଟି ସ୍ଥଗିତ କରିଦେଇଥିଲେ। ଏହି ଛୁଟି 9 ନଭେମ୍ବରରୁ 8 ନଭେମ୍ବର ପର୍ଯ୍ୟନ୍ତ ହେବ। ସେହିପରି ନୋଏଡାରେ କିଛି ସ୍କୁଲରେ ଅନଲାଇନ୍ରେ ପାଠପଢା ଚାଲିଛି।